ଲିଙ୍ଗରୁ ଜାଣିହେବ ପୁରୁଷଙ୍କୁ। ଯେଉଁ ପୁରୁଷର ଲିଙ୍ଗ ଅତ୍ୟଧିକ ବଡ଼ ହୋଇଥାଏ, ସେ ପୁରୁଷ ସନ୍ତାନ କଷ୍ଟ ଓ ଦାରିଦ୍ର୍ୟ ଭୋଗ କରିଥାଏ। ଯେଉଁ ପୁରୁଷର ଲିଙ୍ଗ ଛୋଟ ହୋଇଥାଏ, ସେ ପୁରୁଷ ସମ୍ଭୋଗ ସୁଖରୁ ବଞ୍ଚିତ ହୋଇଥାଏ। ଯେଉଁ ପୁରୁଷର ଲିଙ୍ଗ ତଳକୁ ବକ୍ର ହୋଇଥାଏ, ସେ ସନ୍ତାନ ସୁଖୀ ହୋଇଥାଏ। ଯେଉଁ ପୁରୁଷର ଲିଙ୍ଗ ବାମକୁ ବକ୍ର ହୋଇଥାଏ, ସେ ଅଧିକ କନ୍ୟା ସନ୍ତାନର ଜନ୍ମ କରିଥାଏ। ଯେଉଁ ପୁରୁଷର ଲିଙ୍ଗର ମଧ୍ୟଭାଗ ଉଚ୍ଚ ହୋଇଥାଏ, ସେ ପୁରୁଷ ଆଦର୍ଶବାଦୀ ହୋଇଥାଏ। ଯେଉଁ ପୁରୁଷର ଲିଙ୍ଗ କଠୋର ଓ ସଖଳ ହୋଇଥାଏ, ସେ ପୁତ୍ରବାନ ହୋଇଥାଏ। ଯେଉଁ ପୁରୁଷର ଲିଙ୍ଗ ଉପରେ ମୋଟା ଶିରା ଥାଏ, ସେ ସମ୍ଭୋଗ ଜନିତ ଦୁଃଖ ପାଇଥାଏ। ଯେଉଁ ପୁରୁଷର ଲିଙ୍ଗର ସମସ୍ତ ଭାଗ ସରଳ ଓ ଅଗ୍ରଭାଗ ଅଣ୍ଡାକୃତି ହୋଇଥାଏ, ସେ ପୁରୁଷ ଅନେକ କାମ କୁଶଳୀ ଅଟେ। ଯେଉଁ ପୁରୁଷର ଲିଙ୍ଗ ଲମ୍ବ ଓ କଳାବର୍ଣ୍ଣ ଦେଖାଯାଏ, ସେ ପୁରୁଷ ବିଳାସ ବ୍ୟସନରେ ଅଧିକ ବ୍ୟୟ କରିଥାଏ। ଯେଉଁ ପୁରୁଷର ଲିଙ୍ଗ ଚର୍ମାବୃତ, ସେ ପୁରୁଷ ନାନା ପ୍ରକାର କଳ୍ପନା ପ୍ରିୟ ଓ ବିଳାସ ପ୍ରିୟ ହୋଇଥାଏ। ଯେଉଁ ପୁରୁଷର ଲିଙ୍ଗର ଅଗ୍ରଭାଗ ଗୁଆ ଫଳ ଭରି ଦେଖାଯାଏ, ସେ ପୁରୁଷ ଉଦାସୀନ ରହେ। ଯେଉଁ ପୁରୁଷର ଲିଙ୍ଗର ଅଗ୍ରଭାଗ କର୍କଶ, ସେ ପୁରୁଷ ପରସ୍ତ୍ରୀ ଗମନକାରୀ ହୋଇଥାଏ। ଯେଉଁ ପୁରୁଷର ଲିଙ୍ଗର ଅଗ୍ରଭାଗ କପାଫଳ ପରି ଦିଶେ, ସେ ପୁରୁଷ ଦାନଶୀଳ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ସେୟାର ଓ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍ ସହିତ। ଧନ୍ୟବାଦ।